ଫ୍ରେଣ୍ଡସ୍, ଏ ଯୁଗରେ ରାବଣ ବନିବା ବି ଏତେ ସହଜ ନୁହେଁ, କାରଣ ରାବଣ ପାଖରେ ଅହଙ୍କାର ଥିଲା ତ ପଶ୍ଚାତାପ ବି ଥିଲା। ରାବଣ ପାଖରେ ସୀତା ହରଣ କରିବା ତାକତ ଥିଲା, କିନ୍ତୁ ବିନା ସହମତିରେ ପରସ୍ତ୍ରୀ ନ ଛୁଇଁବାର ସଂକଳ୍ପ ବି ଥିଲା। ସୀତା ଜୀବିତ ମିଳିଲା, ତାହା ରାମଙ୍କର ତାକତ ଥିଲା, କିନ୍ତୁ ସୀତା ପବିତ୍ର ମିଳିଲା, ତାହା ରାବଣର ସହଯୋଗ ଥିଲା। ଆରେ ରାମ, ତମ ଯୁଗରେ ତ ରାବଣ 10 ଭାଗରୁ 10 ଭଲ ଥିଲା, କମ୍ ସେ କମ୍ 10ଟା ମୁଣ୍ଡ ନେଇ ତ ବାହାରେ ବୁଲୁଥିଲା। ଫ୍ରେଣ୍ଡସ୍, ଗୋଟେ କଥା କହିବି, ମାମୁଁ ଘରକୁ ଗଲେ ଗୋଟେ କଥା ଭଲ ଲାଗେ ଯେ ସେଠାରେ ଆମକୁ ସମସ୍ତେ ମାଆଙ୍କ ପାଇଁ ଜାଣିଥାନ୍ତି। ସାଙ୍ଗମାନେ, ରୁଟି ତ ଅଧା ଖାଏ, ଛୁଆକୁ ତ ପୁରା ଦିଏ। ମୋର ହେଉ ବା ତୁମର, ମା ତ ସମସ୍ତଙ୍କର ହେଇଥାଏ। ଆରେ ବାବା ରାମଦେବକୁ ବିରୋଧ କରୁଥିବା ଲୋକ, ଥରେ ପଢ଼ିନିଅ, ତାଙ୍କର ସବୁ ପ୍ରଡ଼କ୍ଟ ଉପରେ ମେଡ଼୍ ଇନ୍ ଇଣ୍ଡିଆ ହିଁ ଲେଖା ହେଇଥାଏ। ସାଙ୍ଗମାନେ, ଆମ ଜୀବନଟା ପୁରା ଅଲଗା ପ୍ରକାର। କାହା ଘରେ ନୂଆ କାର୍ ଆସିଛି ତ କାହା ଘରେ ମା ପାଇଁ ଔଷଧ ଉଧାରରେ ଆସିଛି। ଯଦି ଆପଣମାନଙ୍କ ପାଖରେ କେହି ନାହିଁ, ତାପରେ ବି ଆପଣ ହସୁଛନ୍ତି, ତ ଆପଣ ବହୁତ ଖୁସି ଅଛନ୍ତି। ଛୋଟବେଳେ ଷ୍ଟାଇଲ୍ ମାରିବାର ଏତେ ନିଶା ଥିଲା କି ବେଲ୍ଟ ନଥାଇକି ବି ମଧ୍ୟ ସ୍କୁଲ ବେଲ୍ଟକୁ ଜିନ୍ସରେ ଲଗାଇ ନିଜକୁ ହିରୋ ବୋଲି ଭାବୁଥିଲେ। ଦୁଇ ହାତରେ ଆମେ 50 ଜଣ ଲୋକଙ୍କୁ ମାରିପାରିବାନି ସିନା, କିନ୍ତୁ ଦୁଇ ହାତ ଯୋଡ଼ି କୋଟି କୋଟି ଲୋକଙ୍କର ଦିଲ ଜିତିପାରିବା। ସାଙ୍ଗମାନେ, ଏ ହେଉଛି ସମାଜର ଖେଳ। ବାହାଘର କରୁଥିବା ବ୍ରାହ୍ମଣ ସାଇକେଲରେ ଯାଏ, ଡିଭୋର୍ସ କରୁଥିବା ଲୋକ କାରରେ ଯାଏ। ଯଦି ଏଇ ସ୍ୱାର୍ଥପର ଦୁନିଆରେ ଆପଣ ବଞ୍ଚିବା ପାଇଁ ଚାହୁଁଛନ୍ତି, ତାହେଲେ ଶୋଇଲା ବେଳେ ଗୋଡ଼ ହଲାନ୍ତୁ, କାରଣ ଏ ଦୁନିଆ ଆପଣଙ୍କୁ ମରିଯାଇଥିବା ଭାବିକି ଜଳେଇ ଦେବାରେ ଲେଟ୍ କରିବ ନାହିଁ। ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, କାରଣ ଆପଣଙ୍କୁ କିଛି ନୂଆ ନୂଆ ଶିଖିବା ପାଇଁ ମିଳିବ। Thank you for your watching.